ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ସୁବର୍ଣ୍ଣପୁର ଏଡ଼ାଖୋଲ ମୁଖ୍ୟ ରାସ୍ତାର ଉଫୁଲାଠାରେ ରାସ୍ତା ଅବରୋଧ କରାଯାଇଥିଲା, ଯାହାକି ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀମାନେ ଏହାର ପ୍ରତିବାଦ କରିବା ସହ ରାସ୍ତାରୋକ କରିଥିଲେ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାର କୃଷକମାନଙ୍କୁ ଧାନ ବିକ୍ରି କରିବା ପାଇଁ ଭୁବନେଶ୍ୱରରୁ ଟୋକନ ବ୍ୟବସ୍ଥା ନକରି ଜିଲ୍ଲା ସ୍ତରରେ ଟୋକନ ବ୍ୟବସ୍ଥା ଲାଗୁ କରିବା, କ୍ରପ୍ କଟିଂ ରିପୋର୍ଟ ଆଧାରରେ ଧାନ ବିକ୍ରି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା, ଅଣଜଳସେଚିତ ଅଞ୍ଚଳରେ ରାଜ୍ୟ ସରକାର ଏକର ପିଛା 13 କ୍ୱିଣ୍ଟାଲ ବଦଳରେ 17 କ୍ୱିଣ୍ଟାଲ ଓ ଜଳସେଚିତ ଅଞ୍ଚଳରେ 25 କ୍ୱିଣ୍ଟାଲ କରିବା ଏବଂ ବିନା କଟିନୀ ଛଟିନୀରେ ଧାନ କିଣାଯାଉ ଆଦି ଦାବି ରଖିଛନ୍ତି କୃଷକ ସଂଗଠନ। ତେବେ ଏହି ରାସ୍ତାରୋକ ଫଳରେ ସୁବର୍ଣ୍ଣପୁର ରେଢ଼ାଖୋଲ ଓ ବୀରମହାରାଜପୁର ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ତେଣୁ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ସେପଟେ ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ପଶ୍ଚିମାଞ୍ଚଳ କୃଷକ ବିକାଶ ପରିଷଦ ସମନ୍ୱୟ ସମିତି ତରଫରୁ ଡାକରା ଦିଆହେଇଛି। ଆଜି ଆମର ପୁରା ସାରା ଓଡ଼ିଶାରେ ଆମେ ବନ୍ଦ ପାଳନ କରୁଛୁଁ। ଏ ଦାବି ଆଜି ନୁହାଁ ନୁହେଁ, ଏ ଦାବି ଆମେ ବାରମ୍ବାର ଦୋହରେ ଆଇଛୁଁ। October 2 ବି କଲେକ୍ଟର ଅଫିସରେ ଆମେ ଘେରାଉ କରିଥିଲୁ, ବନ୍ଦ କରିଥିଲୁ। ଏନ୍ତା ହିସାବରେ ଆମେ ଯେତେ ଯାହା କରୁଛୁ ବି ସେଟା କେନ୍ସି ସଫଳ ନା ହେଇପାର୍ବାକେ, ସେଥିର୍ଲାଗି ବୋଲିକିରି ଆମେ 4 ଦାବି ନେଇକିରି ଆଜି ରାସ୍ତାରୋକ କରୁଛୁଁ। ପହଲା ଦାବି ହେଲା ସରକାର ଯେନ୍ ଧାନ କିଣା ବିକାର କଣ୍ଟ୍ରୋଲଟା ଭୁବନେଶ୍ୱରରେ ରଖିଛନ୍, ସେଥିରେ ଆମର ଚାଷୀ ଉପକୃତ ନାଇଁ ହେଇପାର୍ବାକେ। ତେଣୁକରି ଧାନ କେନ୍ ଚାଷୀ କେତେ ବିକ୍ବା, ସ୍ଥାନୀୟ ଜିଲ୍ଲାର ମାନେ ଯେନ୍ ଜିଲ୍ଲାର କ୍ରପ୍ କଟିଂ ଯେନ୍ ହିସାବରେ ହେଇଛେ ସେ ହିସାବରେ ଧାନ କିଣାଟା ହଉ, ସେଟା ଆମର ଦାବି। ଆମେ ଜଳସେଚିତ ଅଣଜଳସେଚିତ ଦୁଇଟା ଯାକ କରିଛୁଁ। ଆମର ଜଳସେଚିତ ଏରିଆରେ 25 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଏରିଆରେ 19 କ୍ୱିଣ୍ଟାଲ ଆମେ ଧାନ କିଣିବାର ଲାଗି ଦାବି କରୁଛୁଁ। ସେ ହିସାବରେ ଏମାନେ ଧାନ କିଣୁ, ନହେଲେ ଧାନ ଚାଷୀ ନେଇକିରି କେନ୍ଦ୍ର ରଖ୍ବା। ଟୋକନ ବ୍ୟବସ୍ଥାଟା ଆମର ଜିଲ୍ଲା ସ୍ତରରେ ସେଟା କଲେକ୍ଟରଙ୍କର ଅଧୀନରେ ଛାଡ଼ି ଦିଆଯାଉ, କଲେକ୍ଟର ସେଟା ପରିଚାଳନା କରୁନ୍, ଯାହାଦ୍ୱାରା କି ଚାଷୀ ଠିକ୍ ଭାବରେ ତା ଧାନ ବିକ୍ରି କରିପାର୍ବା ଏବଂ ଭୁଲ ଭାଲ ଯାହା ହେଇଛେ ସେଟା କଲେକ୍ଟରଙ୍କର ମାଧ୍ୟମରେ ସମାଧାନ ହେଇପାର୍ବା। ଏମାନେ ଭୁବନେଶ୍ୱରରେ ଯେନ୍ ଟୋକନ ଦେଉଛନ୍, ଧର ଜଣେ ଲୋକର 100 କ୍ୱିଣ୍ଟାଲ ଧାନ ଆଇଛେ, 50 କ୍ୱିଣ୍ଟାଲ ଧାନ ବିକିଦେଲା, ଆର 50 କ୍ୱିଣ୍ଟାଲ ଧାନ ସେ ବିକି ନାଇଁ ପାର୍ବାକେ କେବେ ବି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଚିତମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।